ଜଣେ ଆଦିବାସୀ ଯୁବତୀ ଘର ସୁନ୍ଦରଗଡ଼ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ଲାଠିକଟା ବ୍ଲକର ଏରଗେଡ଼ା ଗାଁରେ ସମାଜସେବୀ ଆଉ ଲୋକଙ୍କ ସେବାରେ ସେ ନିଜକୁ ଛୋଟବେଳୁ ହିଁ ନିୟୋଜିତ କରି ଆସିଛନ୍ତି। ସମାଜସେବାରେ କିମ୍ବା ଲୋକଙ୍କୁ ସହାୟତା କରିବାରେ ସେ ସାଉଁଟିଛନ୍ତି ଅନେକ କିଛି ଅନେକ ପ୍ରଶଂସା। ଲୋକଙ୍କ ପାଇଁ ସେ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଛିଡ଼ା ହୋଇଛନ୍ତି। ଯେଉଁଠି ଆମେ ନାରୀ ନିର୍ଯାତନା କଥା କହିବା କିମ୍ବା ଶୋଷଣ କଥା କହିବା କିମ୍ବା କେଉଁଠି ଲୋକଙ୍କର ସୁବିଧା ଅସୁବିଧା ସରକାରୀ ଯୋଜନା ହଡ଼ପ କଥା କହିବା କିମ୍ବା ଦୁର୍ନୀତି କଥା କହିବା ସବୁ କଥାରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଆଉ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଚ୍ୟାଲେଞ୍ଜ ଦେଇ ସଫଳତା ମଧ୍ୟ ପାଇଛନ୍ତି। ସେ ଆଜି ଆଉ ଏକ ନୂତନ ମାଇଲ୍ ଖୁଣ୍ଟ ତିଆରି କରିଛନ୍ତି, ନିଜେ ବିବାହ ବନ୍ଧନରେ ଆବଦ୍ଧ ହେବା ସହ ସମାଜକୁ ଏକ ସୁନ୍ଦର ସୁସ୍ଥ ସନ୍ଦେଶ ଦେଇଛନ୍ତି। ବିବାହକୁ ଅତି ନିରାଡ଼ମ୍ବର କରି ଗାଁ ଲୋକଙ୍କୁ କମ୍ବଳ ବାଣ୍ଟିବା ସହିତ ମାସ୍କ ବାଣ୍ଟିବା ସହିତ ଘର ଘର ବୁଲି ଗଛ ଲଗାଇଛନ୍ତି ଆଉ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଅର୍ଗସ ପରିବାର ତରଫରୁ ମୁଁ ନବଦମ୍ପତିକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି, ଆପଣଙ୍କ ଜୀବନ ସୁଖମୟ ହେଉ। ତେବେ ଉପାନ୍ତ ଅଞ୍ଚଳର ଜଣେ ଆଦିବାସୀ ଝିଅ, ତାଙ୍କ ମୁଣ୍ଡକୁ କ'ଣ ପାଇଁ ଏମିତି ପ୍ଲାନ୍ ଆସିଲା? ଦେଖନ୍ତୁ ସାର୍, ମୁଁ ଜଣେ ଆଦିବାସୀ ଝିଅ ଆଉ ମୁଁ ଛୋଟ ସମୟରୁ ମୋ ଲୋକସେବା ଜନସେବା ଉପରେ ଇଏ ଥିଲା ଆଉ ମୁଁ ଦେଖୁଛି ଦୁନିଆରେ ଯେତିକି ଭଲ ହେଉଛି ସେତିକି ମନ୍ଦ ବି ଅଛି, ଗାଁ ଗହଳିରେ ବି ଅନ୍ୟାୟ ଅତ୍ୟାଚାର ଲାଗି ରହିଛି। ତେଣୁକରି ମୁଁ ଧୀରେ ଧୀରେ ଚାକିରି ଛାଡ଼ିକି ମୁଁ ଏଇ ଲାଇନ୍କୁ ପଳାଇ ଆସିଛି ଆଉ ବହୁତ ଲୋକ କହନ୍ତି କି ଜଣେ ସମାଜସେବୀ କି ଜଣେ ସମାଜସେବୀ ମ୍ୟାରେଜ୍ ପରେ ଆଉ କିଛି କରିପାରିବନି, ତ ମୁଁ ସେଇଥିପାଇଁ ଧୀରେ ଚିନ୍ତା କରୁଥିଲି। ଖାଲି ଜଣେ ଏଜ୍ ଏ ସିଙ୍ଗିଲ୍ ଅଛି, ଠିକ୍ ଅଛି, ଦେହ ଖରାପ ହୋଇଗଲେ ପୁଣି ମୋତେ କିଏ ସାହାଯ୍ୟ କରିବ, ତେଣୁକରି ଲାଇଫ୍ ପାର୍ଟନର୍ ନିହାତି ଦରକାର ଆଉ ଏମିତି ଲାଇଫ୍ ପାର୍ଟନର୍ ଯିଏକି ମୋତେ ପାଦରେ ପାଦ ମିଶାଇ ମୋତେ ସାହାଯ୍ୟ କରିବ। ତ ଏ ଯେଉଁ ଅଛନ୍ତି ଏବେ ଆମର ସାରା ଆମର ସୀତାମାରୀ ଅହମଦାବାଦରେ ଜବ୍ କରୁଥିଲେ, ସେ ନିଜେ ଗୋଟେ ହାଇଲି କ୍ୱାଲିଫାଏଡ଼୍ ପ୍ରଡକ୍ସନ୍ ମ୍ୟାନେଜର ବି, ଆଉ ସେ ମୋତେ ତାଙ୍କୁ ବର୍ଷେ ଆଗରୁ ଜାଣିଛି ସୋସିଆଲ୍ ମିଡ଼ିଆରେ, ତା'ପରେ ଇନକ୍ୱାରି ଫିନକ୍ୱାରି ହେଲା ସବୁ, ତା'ପରେ ଏବେ ଆମେ ଠିକ୍ କରୁଛୁ ମ୍ୟାରେଜ୍ କରିବା ପାଇଁ, ଆଜି ମ୍ୟାରେଜ୍ କରୁଛୁ ଆଉ ଆଜି ଆମର ଏଇ ମ୍ୟାରେଜ୍ଟା ଆମେ ଏଇଥିପାଇଁ ମାନେ ଆଡ଼ମ୍ବରରେ ଧୁମ୍ଧାମ୍ରେ କରିନୁ କି ସମାଜକୁ ଆମେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ। ଦେଖନ୍ତୁ ସାର୍, ଆଜିକାଲି ଜାତି ଭେଦଭାବ, ଆଜି ଯେତେ ଶିକ୍ଷିତ ହେଲେ ବି ଗଦର ଗଡ଼ କଡ଼ ଯେତେ ମାଡ଼େ ସେତେ, ତ ଆମେ ଯେହେତୁ ଭାରତ ଗୋଟେ ସର୍ବଭୌମତ ରାଜ୍ୟ ଦେଶ, ତ ଏଠି ଜାତି ଭେଦଭାବ ବହୁତ ରହୁଛି, ତେଣୁକରି ଇଣ୍ଟରେଷ୍ଟ କାଷ୍ଟ ମ୍ୟାରେଜ୍ କରିକି ମୁଁ ଜାତି ଭେଦଭାବ ଟିକେ କମାଇବା ପାଇଁ ଚାହିଁଛି ଆଉ ଯୌତୁକ ପ୍ରଥା, ଆଉ ଯୌତୁକ ପ୍ରଥା ବି ଏଠି ମୋତେ ଲାଗୁଛି ଟିକେ କମ୍ ହୋଇଯିବ ଏ ମ୍ୟାରେଜ୍ଟା ଦେଖିଲା ପରେ। ଆଉ ଆସିକି ଯେଉଁ ଗଛ ଲଗାଇଲି, ଗଛ ଆମର ଏନ୍ଭାରମେଣ୍ଟକୁ ମାନେ ସୁସ୍ଥ ରଖିବ ଆଉ କମ୍ବଳ ବଣ୍ଟା ନିରୀହ ନିଶା ଯେମିତି 70 ଇୟର୍ସ ଓଲ୍ଡ ମାନେ ଲୋକମାନେ ତାଙ୍କର ମାନେ ସିନିୟର୍ ସିଟିଜେନ୍ଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ଆଉ ତୃତୀୟ ଜିନିଷ ହେଲା କି ଛୁଆମାନେ ଯେତେ ବି ଆମର ଗାଁ ଛୁଆମାନେ ଅଛନ୍ତି ତାଙ୍କୁ ମୁଁ ବହି ଖାତା ଆଉ ପେନ୍ ବାଣ୍ଟୁଛି, ଗଛ ବାଣ୍ଟୁଛି ଆଉ ମାସ୍କ ବି ବାଣ୍ଟୁଛି। ଏବେ ବି କରୋନା ଆମର ଥମିନି କିନ୍ତୁ ହେଲେ ବି ବହୁତ ମାସ୍କ ୟୁଟିଲାଇଜ୍ କରୁନାହାନ୍ତି ଯେ, ତେଣୁକରି ମୁଁ ଭାବିଲି କି ମୋ ମ୍ୟାରେଜ୍ରେ ଏମିତି କିଛି କାମ କରିବି କି ଦୁନିଆକୁ କିଛି ମେସେଜ୍ ଯିବ ସାର୍, ସେଇଥିପାଇଁ ମୁଁ ଏଇସବୁ କରୁଛି। ଶାଦୀ କେ ଲିଏ ବଧାଇ। जैसे आप लाइफ पार्टनर चुने हैं, हमेशा लड़ते रहते हैं, हमेशा हर आदमी को सपोर्ट के लिए या कुछ भी चीज़ में लोगों का सेवा के लिए हमेशा रहते हैं, तो आगे आप उनको कैसे वो करने देंगे? नहीं, मैं उनके साथ जुड़ने आया हूँ, उनके साथ समाज सेवा करूँगा और उनको फुल सपोर्ट दूँगा। इतना दूर से कैसे जान पहचान हुआ आपका? हमारा सोशल मीडिया से पहले चैटिंग होता था, फिर आपस में फ़ोन पर बात हुआ, फिर इनका काम मुझे अच्छा लगा तो मैं इनसे जुड़ा और शादी करने का विचार किया। वहाँ आप क्या करते थे, कैसे रहते थे, कहाँ घर है? मेरा घर बिहार सीतामढ़ी है और मैं अहमदाबाद में प्रोडक्शन मैनेजर था स्टील इंडस्ट्रीज़ में, तो वहीं से इनका कॉन्टेक्ट हुआ मेरा। अभी क्या करेंगे यहाँ पर आप? अभी तो मैं इनके साथ रहूँगा, फिर यहाँ पे कोई जॉब करूँगा या तो कोई बिजनेस प्लान करूँगा और इनके साथ में खड़ा रहूँगा, हर जगह समाज सेवा करूँगा। बहुत ही अच्छा विचार है, धन्यवाद। देखो तो आप अंचल झील कौन कहे एमती एक अभिनव प्रयास आश्चर्य नुहले भी आश्चर्य कथा, गोटे आदिवासी झील आज समाज भितर आम मान समाज भितर प्रेरित करी जाति भेद वर्ण विशेष भितर समाज को गोटे चिंताधारा मनीष मान भर देद्वारा कि आम सबू सामान बोली।
तो एभली कार्यशैली को गाँव समस्त लोक भूरी भूरी प्रशंसा कर नवदंपति को आशीर्वाद देती तेरे तर जो ये प्रयास आग बाहर पर जारी रही से समाज सेवे निजी नियोजित रखे प्रतिश्रुतिबद्ध रही। सुंदरगढ़ लाठीकटा ब्लॉक एरगेड़ गाँव रु अमीर रंजन परिडा अर्गस न्यूज़।